ଆଦି ପୁସ୍ତକ ତାର 1 ପର୍ବ 29 ପଦ। ସେଠି କାହାକୁ କହୁଛନ୍ତି? ସେତେବେଳେ ଆଦମ ଥିଲେ, ଠିକ ଅଛି, ପ୍ରଥମ ମନୁଷ୍ୟ ଏଦନ ଉଦ୍ୟାନରେ। ମୁଁ ପଢୁଛି, ଦେଖନ୍ତୁ, 29 ପଦ କଣ ଲେଖା ହେଇଛି। ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମ୍ଭମାନଙ୍କୁ ଦେଲୁ, ତାହା ତୁମ୍ଭମାନଙ୍କର ଖାଦ୍ୟ ହେବ। ବୁଝିପାରିଲେ? ଏଇଟା ପ୍ରଭୁଙ୍କର ପ୍ରଥମ ଆଦେଶ ଥିଲା, ଲେଖା ହେଇଛି। ଆଉ କେବେ କହିବେନି ଯେ ଦିଆ ହେଇନି ବୋଲି। ଦିଆ ହେଇଛି। କଣ ଖାଇବାକୁ କହିଥିଲେ? ଶାଗ, ଫଳ ଗଛ ଯୋଉଥିରେ ମଞ୍ଜି ଥିବ, ସବୁ ଖାଇବ। ତାମାନେ ଭେଜିଟେରିଆନ, ସବଜି ହେଲା। ମୋର ପ୍ରଶ୍ନ ହଉଛି ଯେ ଆପଣମାନେ ତ ଆଜି ମାଛ, ମାଂସ, ଅଣ୍ଡା ସବୁ ଡେସ୍ ଡେସ୍ ସବୁ ଖାଉଛନ୍ତି। ବାଇବେଲରେ ଲେଖା ହେଇଛି କି ନାହିଁ? କାହିଁ ଖାଉଛନ୍ତି ତାହେଲେ? ବାହାର କର ଆଦି ପୁସ୍ତକ 9 ପର୍ବ। ମୁଁ ଜାଣେ, ଏଗୁଡା ସବୁ ବେସିକ ଜିନିଷ। 9 ପର୍ବ 3 ପଦ ଜଣେ କି ପଢନ୍ତୁ। ମୁଁ ତ କାଢିକି ରଖିଛି। ହଉ, ସେ ଦିଦି ପଢିବେ, ପଢନ୍ତୁ, ପଢନ୍ତୁ। ଆଦି ପୁସ୍ତକ 9 ଅଧ୍ୟାୟ 3 ପଦ। ପ୍ରତ୍ୟେକ ଗଳନଶୀଳ ପ୍ରାଣୀ ଗମନଶୀଳ ପ୍ରାଣୀ। ଗମନଶୀଳ ପ୍ରାଣୀ ତୁମ୍ଭମାନଙ୍କର ଖାଦ୍ୟ ହେବ। ଆମ୍ଭେ ହରିତ୍ ଶାକ ପରି ଏହି ସମସ୍ତ ତୁମ୍ଭମାନଙ୍କୁ ଦେଲୁ। ଧନ୍ୟବାଦ, ବସନ୍ତୁ। ବୁଝିପାରିଲେ କଣ ଲେଖା ହେଇଛି? ପ୍ରତ୍ୟେକ ଗମନଶୀଳ ପ୍ରାଣୀ। ଗମନଶୀଳ ମାନେ ଯିଏ ଯାଇପାରୁଥିବ, ବୁଝିପାରିଲେ? ପ୍ରାଣୀ, ଗଛ ନୁହେଁ, ପ୍ରାଣୀ। ତାମାନେ ତା ଭିତରେ ମାଛ ବି ଆସିବ, ଚଢେଇ ବି ଆସିବ, ଆଉ ବାକି ଯୋଉଟା ଚାରିଗୁଡିଆ ବି ଆସିବ, ସବୁ ହେଲା ଖାଇବ। କାହା ପରି ଦେଲୁ? ଆଗରୁ ଯୋଉ ଆଦେଶ ଥିଲା, ଗଛ ପତ୍ର ଆଉ ଫଳମୂଳ, ତା ସହିତ ଏଇଟା ବି ଖାଇବ। ହେଲା। ଆଦି ପୁସ୍ତକ 3 ପର୍ବ 17 ପଦ, ସେଠି କଣ ଲେଖା ହେଇଛି? ଆଉ ସେ, ମାନେ ପରମେଶ୍ୱର, ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶେ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାବଜ୍ଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ତମେ ପରିଶ୍ରମ କରିବ ଆଉ କଷ୍ଟରେ ସେଠୁ ଖାଦ୍ୟ ଉତ୍ପନ୍ନ କରିବ। 23 ପଦରେ କଣ ଲେଖା ହେଇଛି? ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏଇଠୁ ଆଦମଙ୍କୁ ଆଉ ଆଦମ ପରେ ଆମମାନଙ୍କୁ କ୍ଷେତରେ କୃଷି କର୍ମ କରିକି ଆମର ଖାଦ୍ୟ ଉତ୍ପନ୍ନ କରିବାକୁ କୁହାହେଲା। ବୁଝିପାରିଲେ? କିଛି ଅଂଶରୁ ପଢିବି। ଏଠି ଏପରି ଲେଖା ହେଇଛି, ଲେବି ତାର 25 ପର୍ବ 1 ପଦରେ, ଅନନ୍ତର ସଦାପ୍ରଭୁ ସୀନୟ ପର୍ବତରେ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶ ଦେବା, ତୁମେମାନେ ସେଇ ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଭୂମି ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ। 6 ବର୍ଷ ପର୍ଯ୍ୟନ୍ତ ତୁମେ ଆପଣା କ୍ଷେତ୍ରରେ ବୀଜ ବୁଣିବ। 6 ବର୍ଷ ପର୍ଯ୍ୟନ୍ତ ତୁମେ ଆପଣା ଦ୍ରାକ୍ଷାଲତା ଝାଡ଼ିବ, ତହିଁର ଫଳ ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ଭୂମି ମହାବିଶ୍ରାମ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ଦେବ। ତୁମେ ଆପଣା କ୍ଷେତ୍ରରେ ବୁଣିବ ନାହିଁ କି ଆପଣା ଦ୍ରାକ୍ଷାଲତା ଝାଡ଼ିବ ନାହିଁ। ଯେଉଁ ଶସ୍ୟ ତୁମ କ୍ଷେତ୍ରରେ ଆପେ ବଢ଼େ, ତାହା ତୁମେ କାଟିବ ନାହିଁ। ତୁମେ ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ। ଭୂମିର ମହାବିଶ୍ରାମ ବର୍ଷ ହେବ। ପ୍ରଭୁଙ୍କର ପ୍ରଥମ ବିଧି ହଉଛି ଶସ୍ୟ କଣ ଫାର୍ମିଂ କରିବା ପାଇଁ ଯେ ତୁମେ ଚାଷ କରିବ 6 ବର୍ଷ, ସପ୍ତମ ବର୍ଷକୁ ଜମିକୁ ରେଷ୍ଟ ଦବ, ଛାଡ଼ିଦବ। କାହିଁକି ଛାଡ଼ିବ ନା, ସେଟା ଗୋଟେ ନିୟମ ଥିଲା। ସଦାପ୍ରଭୁ ଯେତେବେଳେ ସବୁ ସୃଷ୍ଟି କଲେ, 6 ଦିନ ଧରିକି ସେ ବିଭିନ୍ନ ପ୍ରାଣୀ, ମାଛ, ଚଢ଼େଇ, ମନୁଷ୍ୟକୁ ସୃଷ୍ଟି କଲେ। ସପ୍ତମ ଦିନ ସେ ବିଶ୍ରାମ ନେଲେ ଆଉ ମନୁଷ୍ୟମାନଙ୍କୁ ମଧ୍ୟ ସପ୍ତମ ଦିନ ବିଶ୍ରାମ ବାର ପାଳନ କରିବାକୁ କହିଲେ, ନୁହେଁ କି? ସେଟା ଗୋଟେ ପ୍ରାଥମିକ, ଯୋଉଟା ନିହାତି ଜରୁରୀ ଜିନିଷ। ସେଇଟାକୁ ବେସ୍ କରିକିରି ଜମିକୁ ମଧ୍ୟ ବିଶ୍ରାମ ଦେବା ପାଇଁ ସେ କହିଲେ ଯେ 6 ବର୍ଷ ଚାଷ କରିବ, ଗୋଟେ ବର୍ଷ ଛାଡ଼ିଦବ। ଆପଣ ବାହାର କରନ୍ତୁ ଗୀତ ତାର 104ର 14 15 ଟିକେ ପଢିବେ କି ଜଣେ? ଗୀତ 104। 14-15 ମୁଁ ବାହାର କରୁଛି ନହେଲେ। ସେ ପଶୁଗଣ ନିମନ୍ତେ ତୃଣ ଓ ମନୁଷ୍ୟର ସେବା ନିମନ୍ତେ ଶାକ ଅଙ୍କୁରିତ କରନ୍ତି। ଏହି ରୂପେ ସେ ଭୂମିରୁ ଭକ୍ଷ୍ୟ ଉତ୍ପନ୍ନ କରନ୍ତି, ପୁଣି ମନୁଷ୍ୟର ଚିତ୍ତ ଆନନ୍ଦକାରୀ ଦ୍ରାକ୍ଷାରସ, ମୁଖ ଚିକ୍କଣକାରୀ ତୈଳ ଓ ମନୁଷ୍ୟର ହୃଦୟ ସବଳକାରୀ ଭକ୍ଷ୍ୟ ଉତ୍ପନ୍ନ କରନ୍ତି। ଠିକ ଅଛି, ଧନ୍ୟବାଦ। ଏଠି ଆମେ ଦେଖୁଛୁ ଗୀତ ସଂହିତାରେ ସଦାପ୍ରଭୁ ମନୁଷ୍ୟମାନଙ୍କ ପାଇଁ କଣ କରନ୍ତି, ସେ ବିଷୟରେ ଲେଖା ହେଇଛି, ନୁହେଁ କି? ତାମାନେ ଆମେ ଜାଣିଲୁ ଯେ ସଦାପ୍ରଭୁ ମନୁଷ୍ୟମାନଙ୍କର କଣ କରନ୍ତି? ଯତ୍ନ ନିଅନ୍ତି। ଆଉ କେବଳ ଖାଇବା ପାଇଁ ନୁହେଁ, ମନୁଷ୍ୟର ଚିତ୍ତ ଆନନ୍ଦକାରୀ ଦ୍ରାକ୍ଷାରସ, ଯୋଉଟା ଆମକୁ ଭଲ ଲାଗେ, ଭଲ ଜିନିଷ ଆଉ ପାନୀୟ ବି ସେଟା ବି ଉତ୍ପନ୍ନ କରନ୍ତି, ସେ ତିଆରି କରିକି ଦିଅନ୍ତି। ଦ୍ୱିତୀୟ କରିନ୍ଥି 9 ପର୍ବ 10 ପଦ। ପାଇଲେ କି କିଏ? ମୁଁ ଦେଖୁଛି। ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ଠିକ ଅଛି, ଧନ୍ୟବାଦ। ତ ପ୍ରଭୁ ବୀଜ ବପନକାରୀକୁ ବୀଜ ଦିଅନ୍ତି, କେବଳ ଜମିରେ ସେ ତାକୁ କଣ ବୁଣେନି, ତାପରେ ପ୍ରଭୁ ତାକୁ ଆଶୀର୍ବାଦ ଦେଇକି ବଢାନ୍ତି, ନୁହେଁ କି? ଦେଖନ୍ତୁ, ମାଥ୍ୟୁ 4:1ରେ ଲେଖା ହେଇଛି, ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ, ପୁଣି 40 ଦିନ ଓ 40 ରାତି ଉପବାସ କରି ଶେଷରେ କ୍ଷୁଧିତ ହେଲେ। କିଏ? ପ୍ରଭୁ ଯୀଶୁ। ଆଚ୍ଛା, ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ପରୀକ୍ଷକ ମାନେ ଶୈତାନ, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଏଇଟା ଆପଣମାନେ ଜାଣିଛନ୍ତି ସବୁ। ଶୈତାନ ପ୍ରଭୁ ଯୀଶୁଙ୍କୁ କହିଲା, ତମକୁ ତ ବହୁତ ଭୋକ ଲାଗୁଛି, ତମେ ତ ଈଶ୍ୱର, ଏ ରୋଟି ଗୁଡାକୁ, ଏ ପଥର ଗୁଡାକୁ ରୋଟି କରିଦିଅ ଆଉ ଖାଇଦିଅ। ଆଚ୍ଛା, 4 ପଦରେ କିନ୍ତୁ ପ୍ରଭୁ ଯୀଶୁ କଣ ଉତ୍ତର ଦେଲେ? କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। Praise the Lord. ଆଜି ମୋର ପ୍ରଚାର କରିବାର ଉଦ୍ଦେଶ୍ୟ ହଉଛି ଯେ ଆମେ କ୍ଷୟଣୀୟ ଭକ୍ଷ୍ୟ, ଯୋଉ ଖାଦ୍ୟ ଖାଇଲେ କେବଳ ମନୁଷ୍ୟ ବଞ୍ଚି ରହେ, ତା ପାଇଁ ପରିଶ୍ରମ କରୁନାହୁଁ। ପ୍ରଭୁ ଆମମାନଙ୍କ ପାଇଁ ଯୋଉ ଆତ୍ମିକ ଖାଦ୍ୟ ରଖିଛନ୍ତି, ତାକୁ ଆମେ ଜାଣିବା, ଖାଇବା, ତାହେଲେ ଯାଇକିରି କେତେ ବର୍ଷ? ଅନନ୍ତ ଜୀବନ ପାଇବା, ନୁହେଁ କି? ଠିକ ଅଛି, ତାପରେ ଆଗକୁ ଦେଖିବା। ତ କଣ ସେଇଟା ହଉଛି? ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ। ମାଥ୍ୟୁ ତାର 6 ପର୍ବକୁ ଯିବା, ଦେଖିବା କଣ ଲେଖା ହେଇଛି। ଆମେ କଣ କରିବା? 6 ପର୍ବ ତାର 31-32 ମୁଁ ପଢୁଛି, ଦେଖନ୍ତୁ। ପ୍ରଭୁ ଯୀଶୁ କହୁଛନ୍ତି, ଏଇଟା ହଉଛି ପାର୍ବତ୍ୟ ଉପଦେଶ। ପ୍ରଭୁ ଯୀଶୁ କହୁଛନ୍ତି 31ରେ, ତେଣୁ କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତି ମାନେ ଏସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ସ୍ୱର୍ଗସ୍ଥ ପିତା ଜାଣନ୍ତି। Praise the Lord. ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ତାହାଙ୍କ ରକ୍ତ ପାନ ନ କଲେ, ତୁମମାନଙ୍କ ଠାରେ ଜୀବନ ନାହିଁ। ଯେ ମୋର ମାଂସ ଭୋଜନ କରେ, ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଏଇଟା ହଉଛି ପ୍ରଭୁ ଯୀଶୁଙ୍କର ଦ୍ୱାରା ଦିଆଯାଇଥିବା ବିଧି। ଯୋଉମାନେ ତାଙ୍କର ଏଇ ମାଂସ ରକ୍ତର ସହଭାଗୀ ହୁଅନ୍ତି, ସେମାନଙ୍କୁ ଶେଷ ଦିନରେ ପ୍ରଭୁ ଉଠେଇବେ ଆଉ ତାଙ୍କ ପାଖକୁ ନେଇଯିବେ। ବୁଝିପାରିଲେ? ଏଇଟା ଖାଇବା ନିହାତି ଦରକାର, କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ, ମୋହର ରକ୍ତ ପ୍ରକୃତ ପେୟ। ମୋହର ମାଂସ ଭୋଜନ କଲେ ଓ ମୋ ରକ୍ତ ପାନ କଲେ, ସେ ମୋ ଠାରେ ରହେ, ମୁଁ ତାଙ୍କ ଠାରେ ରହେ। ଜୀବନ୍ତ ପିତା ଯେପରି ମତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମତେ ଭୋଜନ କରେ ମଧ୍ୟ ସେ ମୋ ହେତୁ ଜୀବିତ ରହିବ। ଆଉ ଯେଉଁ ଆହାର ସ୍ୱର୍ଗରୁ ଅବତୀର୍ଣ୍ଣ କରିଅଛି, ତାହା ଏହି। ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁଭୋଗ କଲେ, ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଏଇଟା ପ୍ରଭୁଙ୍କର ଇଚ୍ଛା। ଆମମାନେ ଶାରୀରିକ ଖାଦ୍ୟ ଖାଇବା ସହିତ ଜୀବନ୍ତ ଖାଦ୍ୟ ବି, ଆଧ୍ୟାତ୍ମିକ ଖାଦ୍ୟ ବି ଖାଇବା।